ସିପିଏମ୍ ସରକାର ପିଏଫ୍ଆଇ ପ୍ରତି କାହିଁକି ନରମ ଆଭିମୁଖ୍ୟ? କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପିଏଫ୍ଆଇ ଦ୍ୱାରା କରାଯାଇଥିବା ଭଙ୍ଗାରୁଜାର କ୍ଷତିପୂରଣ ଆଦାୟ କରୁନାହିଁ କେରଳର କମ୍ୟୁନିଷ୍ଟ ସରକାର। ହାଇକୋର୍ଟଙ୍କ ଅସନ୍ତୋଷ ପ୍ରକାଶ କରିବା ପରେ କେରଳ ସରକାର କୋର୍ଟରେ ମାଗିଲେ କ୍ଷମା। କେରଳର କମ୍ୟୁନିଷ୍ଟ ସରକାର ଓ ଇସଲାମୀ ସଂଗଠନ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ମଧ୍ୟରେ ଗଭୀର ସମ୍ପର୍କ ରହିଥିବା ଅଭିଯୋଗ ବାରମ୍ବାର ଆସିଛି। କମ୍ୟୁନିଷ୍ଟ ସରକାର ମୁସଲମାନ ତୁଷ୍ଟିକରଣ ଓ ଭୋଟ୍ ହାତେଇବା ପାଇଁ କଟ୍ଟରପନ୍ଥୀ ଇସଲାମୀ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ କରୁନଥିବା ସମ୍ପର୍କରେ ବିରୋଧୀମାନେ ଅଭିଯୋଗ କରିଆସିଛନ୍ତି। ତେବେ କେରଳ ହାଇକୋର୍ଟ କେରଳର କମ୍ୟୁନିଷ୍ଟ ସରକାରକୁ ପିଏଫ୍ଆଇର ନେତୃବୃନ୍ଦଙ୍କ ଏକାଥରେ ଗିରଫ କରାଯିବା ଘଟଣା ପରେ ରାଜ୍ୟରେ ଯେଉଁ ବଡ଼ ଧରଣର ବନ୍ଦ ଓ ଭଙ୍ଗାରୁଜା କରାଯାଇଥିଲା ତାହା ଉପରେ କ୍ଷତିପୂରଣ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କେରଳ ସରକାର ପିଏଫ୍ଆଇଠାରୁ କ୍ଷତିପୂରଣ ଆଦାୟ କରୁନାହାନ୍ତି। ଏହି କାମକୁ କେରଳ ସରକାର ବିଳମ୍ବିତ କରୁଛନ୍ତି। କେରଳର କମ୍ୟୁନିଷ୍ଟ ସରକାରଙ୍କ ଦ୍ୱାରା କ୍ଷତିପୂରଣ ଆଦାୟ କରିବାରେ ଅହେତୁକ ବିଳମ୍ବ କାରଣରୁ କୋର୍ଟ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି କାମକୁ କରିପାରୁନଥିବା କେରଳ ହାଇକୋର୍ଟ ସମ୍ମୁଖରେ କେରଳ ସରକାର କ୍ଷମା ପ୍ରାର୍ଥନା କରିଛନ୍ତି। ଏହା ସହ ସରକାର କହିଛନ୍ତି ଯେ ଜାଣିଶୁଣି ଏପରି କରାଯାଇନାହିଁ। ହାଇକୋର୍ଟର ବିଚାରପତି ଜେ ନାମ୍ବିଆର ଓ ମହମ୍ମଦ ନିଆସ ସିପି କ୍ଷତିପୂରଣ ହାସଲ କରିବାରେ ବିଳମ୍ବ ଓ ବିଫଳତାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଭଳି ହିଂସାକାଣ୍ଡ ଓ ଭଙ୍ଗାରୁଜା କରୁଥିବା ବ୍ୟକ୍ତିବିଶେଷ ଓ ସଂଗଠନ ବିରୁଦ୍ଧରେ ରାଜ୍ୟ ସରକାରଙ୍କୁ କଠୋର ଆଭିମୁଖ୍ୟ ଆପଣାଇବା ଉଚିତ। କ୍ଷତିପୂରଣ ଆଦାୟ କରିବାର ସମୟ ସୀମାକୁ ଆଗାମୀ ଜାନୁଆରୀ 31ଠାରୁ ଆଉ କୌଣସି ପରିସ୍ଥିତିରେ ଅଧିକ ବଢ଼ାଯାଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଥିଲେ। ଉଲ୍ଲେଖନୀୟ ଯେ ଗତ କିଛି ମାସ ତଳେ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଓ 2047 ସୁଦ୍ଧା ଭାରତକୁ ମୁସଲମାନ ଦେଶରେ ପରିଣତ କରିବାକୁ କାମ କରୁଥିବା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ ଅଚାନକ ଚଢ଼ାଉ କରିବା, ତା'ର 100ରୁ ଉର୍ଦ୍ଧ୍ୱ ନେତାମାନଙ୍କୁ ଗିରଫ କରାଯିବା ପରେ କେନ୍ଦ୍ର ସରକାର ସଂସ୍ଥାକୁ 5 ବର୍ଷ ପାଇଁ ପ୍ରତିବନ୍ଧିତ କରିଦେଇଥିଲେ। ପିଏଫ୍ଆଇର ନେତାମାନଙ୍କୁ ଗିରଫ କରାଯିବା ପରେ ଏହା ବିରୋଧରେ ପିଏଫ୍ଆଇ ପକ୍ଷରୁ ଗତ ସେପ୍ଟେମ୍ବର 23 ଦିନ କେରଳ ବନ୍ଦର ଡାକରା ଦିଆଯାଇଥିଲା। ଏହି ବନ୍ଦ ସମୟରେ ପିଏଫ୍ଆଇ କର୍ମୀମାନେ ସରକାରୀ ବସ୍ରେ ପୋଡ଼ାଜଳା କରିଥିବା ସହ ଅନେକ ସମ୍ପତ୍ତି ନଷ୍ଟ କରିଥିଲେ। ସେତେବେଳେ ପିଏଫ୍ଆଇର କର୍ମୀମାନେ ଯେଭଳି ଭାବେ ଗୁଣ୍ଡାରାଜ କରୁଥିଲେ ତାକୁ ନେଇ ଦୃଢ଼ ଆପତ୍ତି ବ୍ୟକ୍ତ କରିଥିଲେ। କେବଳ ସେତିକି ନୁହେଁ, ଏହି ଗୁଣ୍ଡାରାଜ ସମୟରେ ପିଏଫ୍ଆଇର କର୍ମୀମାନେ ଯେଉଁ ସମ୍ପତ୍ତିକୁ ନଷ୍ଟ କରିଥିଲେ ତା'ର ଭରଣା ପାଇଁ ସଂଗଠନଠାରୁ 5,20,000,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ ଏହି ମାମଲାକୁ ନେଇ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ। କୋର୍ଟ କହିଥିଲେ ଯେ ବନ୍ଦ ସମୟରେ କରାଯାଇଥିବା ଭଙ୍ଗାରୁଜା ଓ କ୍ଷତିର ଭରଣା କରିବାକୁ ପିଏଫ୍ଆଇକୁ 5.20 କୋଟି ଟଙ୍କା ଜମା କରିବାକୁ ପଡ଼ିବ। କେରଳ ହାଇକୋର୍ଟର ଜଷ୍ଟିସ୍ ଏ.କେ. ଜୟଶଙ୍କର ନାମ୍ବିଆର ଓ ସିପି ମହମ୍ମଦ ନିଆସ ଏହି ମାମଲାରେ ନିଜ ଆଡ଼ୁ ଶୁଣାଣି କରି ନିମ୍ନ କୋର୍ଟମାନଙ୍କୁ ବିନା କ୍ଷତିପୂରଣରେ ଜାମିନ ନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ ତାଙ୍କ ନିର୍ଦ୍ଦେଶରେ କହିଥିଲେ ଯେ ଏହି ଭଙ୍ଗାରୁଜା ମାମଲାରେ ସାମିଲ ଲୋକମାନଙ୍କର ବ୍ୟକ୍ତିଗତ ସମ୍ପତ୍ତିକୁ ମଧ୍ୟ ଜବତ କରାଯାଉ। ଯେଉଁମାନେ ସରକାରଙ୍କୁ ଓ ଲୋକମାନଙ୍କୁ କ୍ଷତି ପହଞ୍ଚାଇଛନ୍ତି ସେମାନଙ୍କୁ କୌଣସି ପ୍ରକାର ଛଡ଼ାଯିବା ଉଚିତ ନୁହେଁ। କୋର୍ଟ କହିଛନ୍ତି ଯେ ଏହି ମାମଲାରେ ଏକ କମିଶନ ଗଠନ କରାଯାଉ ଯେ କ୍ଷତିପୂରଣ ପ୍ରଦାନ ମାମଲାଗୁଡ଼ିକୁ ଦେଖିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।